ଆଖିର କଳା ଦାଗ ଆପଣଙ୍କ ସୁନ୍ଦରତାକୁ ହାନି କରୁଛି କି? ତେବେ ଏସ୍ଆର୍ ବ୍ୟୁଟି ଆପଣଙ୍କ ପାଇଁ ନେଇ ଆସିଛି ତାର ଏକ ସଲିଡ୍ ଉପଚାର। ତେବେ ଆସନ୍ତୁ ଜାଣିବା, ଘରୋଇ ଉପାୟରେ ଆଖିର କଳା ଦାଗକୁ କିପରି 2 ଦିନ ମଧ୍ୟରେ ଘଟାଇ ପାରିବା। ନମ୍ବର 1, ସାମଗ୍ରୀ ଆଳୁ। ହଁ ସାଙ୍ଗମାନେ, ଆଳୁ। ଯେଉଁ ଆଳୁକୁ ଆମେ ସାଧାରଣ ପନିପରିବା ଆକାରରେ ବ୍ୟବହାର କରିଥାଉ, କିନ୍ତୁ ସେହି ଆଳୁ ଦ୍ୱାରା ହିଁ ଆମେ ଆମ ସୁନ୍ଦରତାକୁ ବୃଦ୍ଧି କରିପାରିବା। ଆସନ୍ତୁ ଜାଣିବା କେମିତି। ଆମେ ଗୋଟିଏ ଆଳୁର ଛୋଟ ଛୋଟ ପିସେସ୍ କରି ତାକୁ ଯଦି ଆମେ ଆମ ଆଖିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବା ଏବଂ ମୁହଁକୁ ତାପରେ ଧୋଇଦେବା, ତେବେ ଆପଣ ଦେଖିପାରିବେ ଆମ ଆଖିର କଳା ଦାଗ କିପରି ଧୀରେ ଧୀରେ କରି ଦୂର ହୋଇଯିବ। ନମ୍ବର 2, ସାମଗ୍ରୀ କାକୁଡ଼ି। କାକୁଡ଼ି ରସ କଳା ଦାଗ ପାଇଁ ବହୁତ ଉପଯୋଗୀ। କାକୁଡ଼ିକୁ ସ୍ଲାଇସ୍ରେ କାଟି 15 ମିନିଟ୍ ପର୍ଯ୍ୟନ୍ତ ଆଖିରେ ରଖି ମୁହଁକୁ ଧୋଇ ନିଅନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ଏହାର ପରିଣାମ ଦେଖାଯିବ। ନମ୍ବର 3, ସାମଗ୍ରୀ ଗୋଲାପ ଜଳ। ଗୋଲାପ ଜଳରେ ଭିଜା ଏକ ତୁଳାକୁ 10 ମିନିଟ୍ ଯାଏଁ ଆଖି ଆଗରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଆଖି ତଳର ତ୍ୱଚା ଧୀରେ ଧୀରେ ଚମକି ଉଠିବ। 4, ସାମଗ୍ରୀ ଟମାଟୋ ରସ, ଲେମ୍ବୁ ରସ, ବେସନ ଓ ହଳଦୀ। ଟମାଟୋ ରସରେ କିଛି ବୁନ୍ଦା ଲେମ୍ବୁ ରସ, ଏକ ଚୁଟକି ବେସନ ଓ ହଳଦୀ ମିଶାଇ ଏହାର ଏକ ପେଷ୍ଟ ତିଆରି କରିନିଅନ୍ତୁ। ଏହି ପେଷ୍ଟକୁ ସପ୍ତାହରେ ତିନି ଥର ବ୍ୟବହାର କରନ୍ତୁ। ଆପଣ ଦେଖିପାରିବେ, ଆପଣଙ୍କ ଆଖି ତଳର କଳା ଦାଗ ଧୀରେ ଧୀରେ ଦୂର ହୋଇଯିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।